ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ତ ପ୍ଲସ୍ ଟୁ ସେକେଣ୍ଡ ଇୟର କଲା ଆର୍ଟ ସାଇନ୍ସ କମର୍ସ। ତ ବୁଝିହେଲା ଆର୍ଟ ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କଣ ନା ତମର ତିନି ତୁଣ୍ଡର ଯୋଉ ବିଷୟ ଅଛି, ତିନି ତୁଣ୍ଡର ଗୋଟେ ମାରାଥନ କ୍ଲାସ କରିବା ତିନି ତୁଣ୍ଡର। ତ ତିନି ତୁଣ୍ଡର MCQ କ୍ୱେଶ୍ଚିନ୍ ଆନ୍ସର ଟପ୍ 30 MCQ କ୍ୱେଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିବା। ବୁଝିହେଲା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଆ ଭିତରୁ 100% ତମର ବୋର୍ଡ ପରୀକ୍ଷାକୁ ଆସିବ। ବୁଝିହେଲା ତ ଚାଲ ଆମେ ଷ୍ଟାର୍ଟ କରିବା। ପିଲାମାନେ ଆଜି 18 ତାରିଖ, ଆଜିକା ଦିନରେ ତମର କଣ ନା ଏକ୍ଜାମ ହବ। ବୁଝିହେଲା ଆରେ ଏକ୍ସାଇଟେଡ, ପୁରା ଏକ୍ସାଇଟେଡ ହେଇଥିବ। ତ ଆଜିକା ଦିନରେ ତମ ଏକ୍ଜାମ ଆଉ ହାତରେ ଜମା 1 month ରହିଲା। ବୁଝିହେଲା ଆଉ ମାସେ ରହିଲା। ତମର କେମିତି ପ୍ରିପେୟାର ହବ ପିଲାମାନେ ଆଜିଠାରୁ ଲାଗିରୁହ। ବୁଝିହେଲା ତ ପିଲାମାନେ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଦବାଇଦେବ ନୂଆ ନୂଆ ନୋଟିଫିକେସନ ପାଇଁ ଲାଇକ୍ ସେୟାର କରିଦେବ। ତ ପ୍ରଥମ କ୍ୱେଶ୍ଚିନ୍ କଣ ଦେଲା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କଣ ହବ ପିଲାମାନେ ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ କଣ ଦଉଛି ପିଲାମାନେ ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କଣ ନା କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରିବ? ତ ତମର ଆଜିକା ଡେଟରେ ତମର ଏକ୍ଜାମ ହଉଛି ପିଲାମାନେ, ଆଉ 1 month ରହିଲା। ଆଜିକା ଦିନରେ ତମେ ବସିଥିବ। ବୁଝିହେଲା ଏକ୍ଜାମ ଚାଲିଥିବ ତମ ମାନଙ୍କର କଣ ହଉଥିବ। ତ ସେଥିପାଇଁ ଆଜିଠୁ ପଢ। ତ ତମେ ଫେବୃଆରୀ 18ରେ ଏକ୍ଜାମ ଦବ। ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। କଣ ହବ ପିଲାମାନେ ନା ଗଣଙ୍କ। କଣ ନା ଗଣଙ୍କ। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। କଣ ହବ ନା ନିଜେ ନିଜକୁ। କଣ ନା ନିଜେ ନିଜକୁ। ନେକ୍ସଟ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କେଉଁ ତନ୍ତ୍ରରେ ପିଲାମାନେ ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର। ନେକ୍ସଟ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତରେ କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। କଣ ହବ ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର। ନେକ୍ସଟ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ପାପାରା ଢିଙ୍କିଗିଳି ପରି, ଉଷୁନା ଧାନ ଗଜା ହେବା ପରି। କେଉଁପରି ନା ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। କଣ ହବ ପିଲାମାନେ ନା ବ୍ୟକ୍ତିଗତ ଅଧିକାର। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। କିପରି ହେବା ଆବଶ୍ୟକ? ତ ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ଆବଶ୍ୟକ। ନେକ୍ସଟ, ଗଣତନ୍ତ୍ରର ମେରୁଦଣ୍ଡ କଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। କଣ ନା ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ହେଲା ଗଣତନ୍ତ୍ରର ମେରୁଦଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କଣ ହେବା ପାଇଁ ଉପଯୁକ୍ତ ନା ଲୋକପ୍ରତିନିଧି। ନେକ୍ସଟ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। କଣ କାମ କରେ ନା ପ୍ରୋପାଗଣ୍ଡା। ପରବର୍ତ୍ତୀ କ୍ୱେଶ୍ଚିନ୍,
ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। କଣ ହବ ପିଲାମାନେ? ତ ଜନତାର ପ୍ରତିନିଧି। ପରବର୍ତ୍ତୀ କ୍ୱେଶ୍ଚିନ୍, କାହାକୁ ଦେଖି ଗୋସାଇଁଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। କାହାକୁ ଦେଖି ପିଲାମାନେ? ନା ପାଣୁ। କାହାକୁ? ନା ପାଣୁକୁ ଦେଖି। ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? ତ କେତେ ବର୍ଷ ପୁରିଲେ ବୁଦ୍ଧି ହବ ନାହିଁ? 80, 50, 60, 70। କେତେ ବର୍ଷ ନ ପୁରିଲେ? 60 ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି। ନେକ୍ସଟ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? ରାଧୁ, ଅଗାଧୁ, ଶ୍ୟାମ, ଦାମ। କାହାକୁ ଦେଖି ପିଲାମାନେ? ନା ରାଧୁ। କାହାକୁ? ନା ରାଧୁକୁ ଦେଖି। ନେକ୍ସଟ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ଥିଲେ? ଚାରି ହାତ ଠେଙ୍ଗା। ତ ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ନା ଅଗାଧୁ, ରାଧୁ, ମଧୁ, ଫଗୁ। କିଏ ଥିଲେ? ନା ଅଗାଧୁ। କିଏ? ନା ଅଗାଧୁ। ବହୁତ ଗୁରୁତ୍ୱପୂର୍ଣ୍ଣ MCQ। ଆ ଭିତରୁ ନିଶ୍ଚିନ୍ତ ପିଲାମାନେ ଗୋଟେ 2ଟି କ୍ୱେଶ୍ଚିନ୍ ଆସିବ। ତମମାନେ ପଢ, ଟୋଟାଲି ବି ସ୍କିପ୍ କରିବ ନାହିଁ। ଯେମିତିଆ ପାଠ ତମର ଏ ବର୍ଷ ନିଶ୍ଚିନ୍ତ ଗୋଟେ ପିଲା 70, 80 ମାର୍କରୁ ତ 60ରୁ 70 ରଖିବ। ଆଉ ଇଣ୍ଟରନାଲ ମାର୍କ ଯେତିକି ତମେ ଲେଖିଥିବ ସେତିକି ବିଷୟ ଆରାମରେ ତମକୁ 80 ମାର୍କ ରହିପାରିବନି? ସିଓର ରହିପାରିବ ପିଲାମାନେ, ସିଓର। 70 ଯଦି ତମେ ଏଠି ରଖିଦେଲ, ସେଠୁ 10 କି 15 ରଖିଲେ ତମର 85 ମାର୍କ ହେଇଯିବ। ନେକ୍ସଟ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ, ଫଗୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ନା ଅଗାଧୁ। ନେକ୍ସଟ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କଣ ହୋଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। କଣ ହୋଇଥାନ୍ତି? ନା ଉଦାସୀନ। ନେକ୍ସଟ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? 2 ବିରାଡ଼ି, 2 ମାଙ୍କଡ଼, 2 ଭାଲୁ, 2 ତିନି ତୁଣ୍ଡ। କଣ ହବ? ନା 2 ବିରାଡ଼ି। ନେକ୍ସଟ, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। କେଉଁ ଶାସନ? ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ନେକ୍ସଟ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କିଏ ଦାୟୀ ପିଲାମାନେ? ନା ଆମେ। କିଏ? ନା ଆମେ ଦାୟୀ। ନେକ୍ସଟ, ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? କହି ନ ଜାଣେ, ଶୁଣ ପରୀକ୍ଷା, କଥା ଅନଥା, କହ ମନ୍ତ୍ରୀ ବର। କଣ ହବ ପିଲାମାନେ? ନା ଶୁଣ ପରୀକ୍ଷା। ନେକ୍ସଟ, ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଓଡ଼ିଆ ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ଅତିବଡୀ, କେନ୍ଦ୍ର ସାହିତ୍ୟ ଏକାଡେମୀ। କଣ ହବ? ନା ସାରଳା ପୁରସ୍କାର। ନେକ୍ସଟ, ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ କାହାର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। କଣ ହବ ପିଲାମାନେ? ନା ଗଣତନ୍ତ୍ର। ନେକ୍ସଟ, ଗଣତନ୍ତ୍ର ଶାସନ କାହା ମଧ୍ୟରେ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି, ସମୂହତନ୍ତ୍ର, ଜନତନ୍ତ୍ର, ବ୍ୟକ୍ତିତନ୍ତ୍ର। ଗଣତନ୍ତ୍ର ଶାସନ କାହା ମଧ୍ୟରେ ସର୍ବୋତ୍କୃଷ୍ଟ? କାହା ମଧ୍ୟରେ? ନା ଶାସନ ପଦ୍ଧତି ମଧ୍ୟରେ ସର୍ବୋତ୍କୃଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କଣ କୁହାଯାଏ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କଣ କୁହାଯାଏ? ନା ଗଣତନ୍ତ୍ର କୁହାଯାଏ। ନେକ୍ସଟ,
କେଉଁ ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି? ସାମ୍ୟବାଦ, ରାଜତନ୍ତ୍ର, ଗଣତନ୍ତ୍ର, ଏକ ଛତ୍ରବାଦ। କଣ ହବ ନା ଗଣତନ୍ତ୍ର। ନେକ୍ସଟ, ଗଣତନ୍ତ୍ର ଶାସନରେ ଶାସକ ଶାସିତକୁ କିପରି ବୋଲି କୁହାଯାଏ? 1, 2, 3, 4 କିପରି ନା ଏକ। ଏଇଟା ନୂଆ କ୍ୱେଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ, ଗଣତନ୍ତ୍ର ଶାସନରେ କିଏ ଏକ ଅଭିନ୍ନ? ଶାସକ ଶାସିତ, ରାଜା ପ୍ରଜା, ଧନୀ ଦରିଦ୍ର, ଉଚ୍ଚ ନୀଚ। କିଏ ନା ଶାସକ ଓ ଶାସିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ପରି କୁହାଯାଇଛି? ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା। କଣ ହବ ପିଲାମାନେ ନା ସାମାଜିକ ନ୍ୟାୟ। ତ 30ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ଶେଷ କ୍ୱେଶ୍ଚିନ୍ ଆମର, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର କେଉଁଠାରେ ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ କୁହାଯାଏ? ସମୁଦ୍ର, ଚିଲିକା, ପୁଷ୍କରିଣୀ, ଅଂଶୁପା। କଣ ହବ ନା ଚିଲିକା। ତ ତମମାନଙ୍କର ଏତିକି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସକୁ ଆଉ 30ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ପିଲାମାନେ ପଢ। ତ ମୁଁ ବାରମ୍ବାର କହୁଛି ଆଉ ଅଳ୍ପ ଦିନ, ଆଉ ମାସେ, ଆଜିକା ଦିନରେ ତମର ଏକ୍ଜାମ ଚାଲିଥିବ ପିଲାମାନେ, ବୁଝିହେଲା? ଆଉ 1 month ରହିଲା। ଆଜି 18 ତାରିଖ, ଆଉ ମାସେ ରହିଲା ତମର ଏକ୍ଜାମ, ବୁଝିହେଲା? ସମସ୍ତେ ପଢ, ବୁଲାବୁଲି ନ କରି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।